ଗତକାଲି ଆମେ ଲୋକଗାଁରୁ ହରହରିଙ୍କୁ ନିମନ୍ତ୍ରଣ କରିକରି ବହୁତ ଆଡ଼ମ୍ବରରେ ଆମର ଗାଁରେ ଆଣିକରି ଆମ ବ୍ଲକ ଦୁଆରେ ରଖିଥିଲୁ। ପାର୍ବତୀ ଯେଉଁଟା ଅଛି ସେଠାରୁ ଆମେ ଗାଁରେ ପୁରା ପ୍ରଶେସନ କରିକିରି ଏବେ ଭଗବାନ ରଥରେ ଚଳିଲେ। ରଥଯାତ୍ରା ଆମର ଏବେ ଚାଲିଛି। ଆଉ ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ଏବେ ଦିନବେଲା ଦୁଇଟା ସମ୍ପ୍ରଦାୟ ମଣ୍ଡଳୀ ଆସିଛି। ଗୋଟେ ହେଉଛି ଭୋଟପାନି କେଣ୍ଡାରୁ ଆସିକରି ସେମାନେ ସମ୍ପ୍ରଦାୟ କୀର୍ତ୍ତନ ଚାଲିଛି। ତାପରେ ଏବେ ସନ୍ଧ୍ୟା 6ଟାରେ ଗୋଟେ ଅର୍କେଷ୍ଟ୍ରା ପ୍ରୋଗ୍ରାମ ଅଛି ଯଶବନ୍ତ ସାଗର। ତାପରେ ସନ୍ଧ୍ୟା 10ଟାରୁ ଆରମ୍ଭ ହେବ କୃଷ୍ଣଗୁରୁ କିଶନ ପୁରୀ ଆଉ ଗୋଟେ ରେମୁଣ୍ଡା ଆରମ୍ଭ ହେବ। ବହୁତ ସମାଗମ ହେଇଛନ୍। ବହୁତ ସୁରୁଖୁରୁରେ ଚାଲିଛି। ଆମର ଏଇଟା ମାନେ ଯାତ୍ରାଟା ଦେଖୁନ୍ ମକର ଯାତ୍ରାଟା ଏଇଟା ଗୋଟେ ଆମର ଆଞ୍ଚଳିକ ଯାତ୍ରା। ଏଠି ବହୁତ ଲୋକ ସମାଗମ ହୁଏ। ଆଉ ପଥ ଗାଁରୁ ବହୁତ ଲୋକ ଭକ୍ତ ଆସିକରି ଏଇଟା ଅପୂର୍ବ ଏଇଟାକେ ଉପଭୋଗ କରନ୍। ବହୁତ ଲୋକମାନେ ଖୁସିରେ ଇଏ କରନ୍। ଏବଂ ନୂତନ ବର୍ଷ ଜାନୁଆରୀ 14 ତାରିଖରେ ଏଇଟା ମକର ଯାତ୍ରା ଇଏ ହୁଏ, ପାଳିତ ହୁଏ। ଏଇଟା ମକର ସଂକ୍ରାନ୍ତି ଆମର ସୂର୍ଯ୍ୟ ଉତ୍ତରାୟଣ ହେବ। ଆଉ ଏଇଟା ଆମର ସୂର୍ଯ୍ୟ ମକର ରାତିରେ ପ୍ରବେଶ କରେ। ଏଇଟା ହେଉଛି ମକର ଯାତ୍ରା। ଆଉ ମକର ଯାତ୍ରାରେ ଆମର ବହୁତ ଆଡ଼ମ୍ବରରେ ଏଇଟା ବହୁତ ବର୍ଷରୁ ଆରମ୍ଭ ହୋଇଥିବାରୁ ଏଇ ଅପୂର୍ବ ମାନେ ମକର ଯାତ୍ରାର ସେବା କରିବାରୁ ମୋତେ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରେ। ଏଇଟା ଆମର ମକର ଯାତ୍ରା